राज राज तुम संगा सिंदूर पिंदी आज मु बहुत खुशी राज। हाँ राज आज मु बहुत खुशी। सतर सतर तुमने देखा नहीं बहुत में देखा जाए अरे सतर ये भयंकर के भाषण का कभी थंड नहीं हाँ राज हमसे भी क्यों दिया लगा करी पारी बेनी इसी तरह तुमने डॉक्टर बहुत सुंदर देखा जाए
भयंकर सताइଛି ତ ତମେ ତୁମ ବାପା ମାଙ୍କୁ ଚାଷିବା ପାଇଁ ତୁମ ଘରକୁ ଚାଲିଯିବା। ଅଛି ରାଜ ବାପା ମାଙ୍କୁ ଆଶୀର୍ବାଦ ଦେଇ ତୁମ ଘରକୁ ଚାଲିଯିବା। ଠିକ ଅଛି ତୁମ କିଏ କିଛି କହିବେନି ତ? ଆରେ ଆମ ଘରେ କିଏ ବି କିଛି କହିବେନି। ଚାଲ ସୀତା ରାଜ ବୁଝିଲେ ସମ୍ପୂର୍ଣ୍ଣ ଅବଶ୍ୟ ଶୀତଳକୁ ଯେତେ ବୁଝେଇଲେ ବି ସେ ଆଗ କଥା ଜମା ଶୁଣୁନି। ମୁଁ ଭାବୁଥିଲି କହୁଛି ଗୋଟେ ଭଲ ଘର ଦେଇକି ତା ଭାଗରେ କରିଦେଲା ହେଲେ ସେ ଶୀତଳ ବା ହେବାକୁ ରାଜି ହଉନି। ଚୁପି ବସିଲେ କିଛି ହେବନି। ଆଜିକାଲି ଜଣେ ଘରେ ତାକୁ ପ୍ରତିଷ୍ଠା କରି କୋଉଠି ଗୋଟେ ପଦ ଦେଖି ତାର ଭାଗରେ କରିଦେବା। ଆଚ୍ଛା ଆସୁ ତାକୁ 50,000 କରି ଏଇଠି ମଧ୍ୟ ଭଲ ଦେଖି ତା ଭାଗରେ କରିଦେବା। ରାଜ ଏ ଅଛନ୍ତି ମୋ ବାପା ଆଉ ମା। ଆଶୀର୍ବାଦ ବାପା ମାଙ୍କୁ ଆଶୀର୍ବାଦ ନେବା।